ବହୁତ କଷ୍ଟ ଲାଗୁଛି, ଭିତରକୁ ଏଣ୍ଟ୍ରି ନାହିଁ, ବାହାରୁ ପୂଜା କରିକି ଓଷା କରିକି ଆସିଛୁ କିନ୍ତୁ ଠାକୁରଙ୍କୁ ଠିକ୍ସେ ଦର୍ଶନ କରିପାରୁନୁ, ଯାଉଛୁ ବିଲକୁଲ, ତ କଷ୍ଟ ତ ଲାଗୁଛି ନିହାତି। ଆମେ ଦେଖିପାରୁଛୁ ଆପଣଙ୍କ ମନ ଭିତରେ ଅନେକ କୋହ ଅଛି, ଆଖିରେ ଲୁହ ଅଛି। ହଁ ବିଲକୁଲ କଷ୍ଟ ତ ଲାଗୁଛି, ଏତେ ଟାଇମ୍ ଉପାସ ରହିକି ସବୁ ବର୍ଷ ଯେମିତି ପୂଜା କରୁ ଏ ବର୍ଷ ସେମିତି ହେଇପାରୁନି। ଆଜି ମା ମହାମାୟାଙ୍କର ମହାଅଷ୍ଟମୀ ପୂଜା, ଆଉ ମହାଅଷ୍ଟମୀ ପୂଜାରେ ଆମେ ଆଜି ପହଞ୍ଚି ଯାଇଛୁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଯୋଉ ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଆଜିକୁ ଦୀର୍ଘ 14 ବର୍ଷ ହେଲା ଏହି ଅଞ୍ଚଳରେ ମହାମାୟାଙ୍କର ପୂଜା ହୋଇ ଉଠେ, ଏବଂ ଏହା ସହିତ ଏଇ ଯେଉଁ ଦୁର୍ଗା ମଣ୍ଡପ ରହିଛି ଏହାର ଖାସିୟତ ରହିଛି କି ପାଖାପାଖି 14 ଯେଉଁ ରହିଛି ପାର୍ଶ୍ୱ ଯେଉଁ ଦେବାଦେବୀ ରହିଛନ୍ତି ସେମାନଙ୍କୁ ପୂଜା କରାଯାଏ, କିନ୍ତୁ ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ରହିଛି, କୋଭିଡ କଟକଣା ରହିଛି, ତେଣୁକରି ମହାମାୟାଙ୍କର ଯେଉଁ ମହା ପୂଜା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୂଜା ରହିଛି କେବଳ ନୀତିକ୍ରାନ୍ତି ହେଉଛି, ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିନି। ଆଜି ମହାମାୟାଙ୍କର ମହାଅଷ୍ଟମୀ ପୂଜା ଧରାବତରଣ କରିଛନ୍ତି ମହାମାୟା। ଏହା ସହିତ ଗତକାଲି ଯେତେବେଳେ ସପ୍ତମୀ ଥିଲା, ଆଜି ଅଷ୍ଟମୀରେ ମହାମାୟା ପୂଜା ପାଉଛନ୍ତି। ଆଜି ବ୍ରତଧାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଆଜି ପହଞ୍ଚିଛନ୍ତି, ଏବଂ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ଭିତରେ ହେଇଛି ଏବଂ ପରଦା ଭିତରେ ଠାକୁର ପୂଜା ପାଉଛନ୍ତି। ଆମେ ସିଧାସଳଖ ଭାବରେ ଆମେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏହି ଚିତ୍ର ଦେଖାଉଛୁ। ଆଜିକୁ ଦୀର୍ଘ 14 ବର୍ଷ ହେଲା ଏହି ଅଞ୍ଚଳରେ ମା ପୂଜା ପାଉଛନ୍ତି, ଏବଂ ଖାସ କରି ଯଦି କହିବା ଚନ୍ଦ୍ରଶେଖରପୁର ଡମଣା ପଟିଆ ଯେଉଁ ଅଞ୍ଚଳର ଲୋକମାନେ ରହିଛନ୍ତି ଏଠି ସେମାନେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନେ କରନ୍ତି। ଆମେ ସିଧାସଳଖ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ କ'ଣ କହିବେ, ଆଜି ମହାମାୟାଙ୍କର ମହାଅଷ୍ଟମୀ ପୂଜା, ବ୍ରତଧାରୀମାନେ ଆସିଛନ୍ତି, କ'ଣ ମନସ୍କାମନା ରହିଥିଲା, କେମିତି କ'ଣ ପୂଜା ରହିଛି, କୋଭିଡ ଗାଇଡଲାଇନ୍ ଭିତରେ ପୂଜା ହେଉଛି? ବହୁତ ବଢ଼ିଆ ପୂଜା ହେଉଛି, କୋଭିଡ ନିୟମ ଠିକ୍ରେ ପାଳନ କରାହେଉଛି, ଶାନ୍ତି ଶୃଙ୍ଖଳାରେ ପୂଜା କରିକି ଯାଉଛୁ। ଆଜି ମାଙ୍କୁ ବ୍ରତଧାରୀମାନେ ବ୍ରତ ଧରିଥାନ୍ତି, ଏବଂ ଏହା ସହିତ ଯଦି କହିବା ମାଙ୍କର ଆଜି ସନ୍ଧି ପୂଜା, ଆରାମସେ ଆସିକି ପୂଜା କରିକି ଶୃଙ୍ଖଳାରେ ଭଲରେ ପୂଜା କରିକି ଯାଉଛୁ। ମନରେ କଷ୍ଟ ନାହିଁ କି ଯେମିତିକି ମହାମାୟାକୁ ଆଗରୁ ଯେଭଳି ଦର୍ଶନ କରୁଥିଲେ ଏବେ ଯାହା ହେଲେ ବି କଟକଣା ଲାଗିଛି? ବିଲକୁଲ ବହୁତ ତ କଷ୍ଟ ଲାଗୁଛି, ଭିତରକୁ ଏଣ୍ଟ୍ରି ନାହିଁ, ବାହାରୁ ପୂଜା କରିକି ଓଷା କରିକି ଆସିଛୁ କିନ୍ତୁ ଠାକୁରଙ୍କୁ ଠିକ୍ସେ ଦର୍ଶନ କରିପାରୁନୁ, ଯାଉଛୁ ବିଲକୁଲ, ତ କଷ୍ଟ ତ ଲାଗୁଛି ନିହାତି। ଆମେ ଦେଖିପାରୁଛୁ ଆପଣଙ୍କ ମନ ଭିତରେ ଅନେକ କୋହ ଅଛି, ଆଖିରେ ଲୁହ ଅଛି। ହଁ ବିଲକୁଲ କଷ୍ଟ ତ ଲାଗୁଛି, ଏତେ ଟାଇମ୍ ଉପାସ ରହିକି ସବୁ ବର୍ଷ ଯେମିତି ପୂଜା କରୁ ଏ ବର୍ଷ ସେମିତି ହେଇପାରୁନି, ଠିକ୍ ଅଛି, ଆମକୁ ତ ବାଧ୍ୟ, ମାନେ ଆମମାନଙ୍କ ପାଇଁ ହିଁ ତ ଗାଇଡ଼ଲାଇନ୍ସ ବନା ହେଇଛି, ତ ମାନିବାକୁ ତ ବାଧ୍ୟ ମାନିବାକୁ ପଡ଼ିବ। ନେକ୍ସଟ ଟାଇମ୍ ଆଶା କରୁଛି କି କୋଭିଡ ଯେତେ ଜଲ୍ଦି ଠିକ୍ ହେବ ସେତେ ଜଲ୍ଦି ପୂଜା ଆଉ ଭଲରେ ହେଇପାରିବ। ଦେଖିପାରୁଥିବେ ଯାହା ବ୍ରତଧାରୀମାନଙ୍କ ମନ ଭିତରେ ଯେଉଁ ରହିଛି, ସେମାନେ ଉପାସ କରିଛନ୍ତି, ବ୍ରତ ଧରିଥିଲେ, କିନ୍ତୁ ଆଜି ଯେତେବେଳେ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଅଞ୍ଚଳର ଇଏ ହେଉଛି ଚିତ୍ର। ଆମେ ମୁଁ ସିଧାସଳଖ ଭାବରେ କହିବି କ୍ୟାମେରା ପର୍ସନ୍କୁ ହେମନ୍ତକୁ କହିବି ଏ ଚିତ୍ର ଦେଖାଇବେ ସମ୍ପୂର୍ଣ୍ଣ ଭାବରେ ଲଗାତାର ଭାବରେ। ଆମେ ମଧ୍ୟ ଆପଣମାନଙ୍କୁ କହିବୁ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏବଂ ମାଙ୍କର ଦର୍ଶନ ଯାହା ବି କରିବାର ଅଛି ମାଙ୍କର ଦର୍ଶନ ଆପଣମାନେ ଟିଭି ମାଧ୍ୟମରେ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦର୍ଶନ କରନ୍ତୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆଜି ହେଉଛି ମହାମାୟାଙ୍କର ସନ୍ଧି ପୂଜା, ରାତିରେ ସନ୍ଧି ପୂଜା ହେବ, ଏବଂ ଯେଉଁ ରହିଛି କଖାରୁ ବଳି ରହିଛି ତାହା ମଧ୍ୟ ହେବ। ଆମେ ପ୍ରତିକ୍ରିୟା ମଧ୍ୟ ନେବା ନନାଙ୍କର, କେମିତି କ'ଣ ପୂଜାବିଧି ରହିଛି, ନନା କେମିତି କ'ଣ ପୂଜାବିଧି ରହିଛି, ଆଜି ସନ୍ଧ୍ୟା ସମୟରେ ମହାମାୟାଙ୍କର ଯେଉଁ ରହିଛି ସନ୍ଧି ପୂଜା ହେବ, କ'ଣ କ'ଣ ନୀତିକ୍ରାନ୍ତି ରହିଛି, ସକାଳୁ କ'ଣ କ'ଣ ହେଲାଣି, ରାତିରେ କ'ଣ କ'ଣ ହେବ? ଆଜି ଆମର ଅଷ୍ଟମୀ ତିଥି, ଅଷ୍ଟମୀ ପୂଜା ଚାଲିଛି, ନୀତି ନିୟମ ଅନୁସାରେ ଆମର ସଂକଳ୍ପ ଆଉ ହୋମ ଇତ୍ୟାଦି ଚାଲିଛି, ପୁଣି 8:15 ସନ୍ଧି ପୂଜା ହେବ, ଆଉ ସନ୍ଧି ପୂଜା ନବମୀ ପୂଜା ଆରମ୍ଭ ହେଇଯିବ। ସନ୍ଧି ପୂଜା କେତେଟାରେ ହେବ, କ'ଣ କେମିତି ହେବ? 8:15 ଆମର ଆରମ୍ଭ ହେବ ସନ୍ଧି ପୂଜା, 9:16 ଶେଷ ହେବ, ଆଉ ତା ସହିତ ଆମର ବଳିଭୋଗ ଅଛି। ବଳିଭୋଗ କେତେବେଳେ ହେବ? ସେଇଟା 8:15-9:16 ଭିତରେ ହେବ। 8:15-9:16 ଭିତରେ ଆଜି ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହିଥିବା ଏଇ ଯେଉଁ ପୂଜା ମଣ୍ଡପରେ 8:15-9:16 ଭିତରେ ଏଠି ମାଙ୍କର ପୂଜା ହେବ। ଆପଣ ଦେଖିପାରୁଥିବେ ଯେଉଁ ବ୍ରତଧାରୀମାନେ ଆସିଛନ୍ତି, କୋଭିଡ ଗାଇଡଲାଇନ୍ କୋଭିଡ କଟକଣା ଭିତରେ ସେମାନେ ମାସ୍କ ପରିଧାନ କରିଛନ୍ତି, ସାମାଜିକ ଦୂରତାକୁ ବଜାଇକି ଏଠି ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଆମେ ଇଏ ଦେଖୁଥିବେ ଚନ୍ଦ୍ରଶେଖରପୁର ଅଞ୍ଚଳର ଇଏ ହେଉଛି ଚିତ୍ର। ଯେଉଁମାନେ ରହିଛନ୍ତି କର୍ତ୍ତା, ଯେଉଁମାନେ ରହିଛନ୍ତି କେବଳ କର୍ତ୍ତା, ଏବଂ ମନ୍ଦିରର ଯେଉଁ ପୂଜକ ରହିଛନ୍ତି, ମଣ୍ଡପର ପୂଜକ, ସେମାନେ ଏଠାରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ଆହୁରି କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ମାଙ୍କୁ ପୂଜା କରିବା ପାଇଁ ସେମାନେ ଆସିଛନ୍ତି, କାରଣ କୋଭିଡ କଟକଣା ରହିଛି,
କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପୂଜା ହେଉଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେତେବେଳେ ପୂଜା ହେଉଛି, ମାଆଙ୍କର ପୂଜା କରିବା ପାଇଁ ଆସୁଛନ୍ତି, ମାଆଙ୍କର ଦର୍ଶନ ପାଇଁ ଆସୁଛନ୍ତି, ସେହି ସମୟରେ ମନ ଭିତରେ ଅନେକ କୋହ ଅଛି, ଅନେକ କଷ୍ଟ ଅଛି ଏବଂ ଦେଖିପାରୁଥିବେ ଇଏ ହେଉଛି ସେହି ଚିତ୍ର, ମାଆଙ୍କର ଯେତେବେଳେ ପୂଜା କରୁଛନ୍ତି ସମସ୍ତେ ଯେଉଁ ରହିଛନ୍ତି ମନ ଭିତରେ କୋହକୁ ଦୁଃଖକୁ କରୁଛନ୍ତି, କାରଣ ଯେତେବେଳେ ପୂର୍ବରୁ ପୂଜା ପାଇଁ ଆସୁଥିଲେ କୋଭିଡ଼ କଟକଣା ରହିନଥିଲା, ମାଆଙ୍କୁ ମନଭରି ଦେଖୁଥିଲେ, ମାଆଙ୍କର ମନଭରି ଉପଚାର କରୁଥିଲେ, ମାଆଙ୍କୁ ମନଭରି ପୂଜା କରୁଥିଲେ, କିନ୍ତୁ ବର୍ତ୍ତମାନ କୋଭିଡ଼ କଟକଣା ରହିଛି, ଯେଉଁମାନେ ବି ପୂଜା କରିବା ପାଇଁ ଆସୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ କଟକଣା ଭିତରେ ପୂଜା କରୁଛନ୍ତି ଏବଂ ଆଜି ବ୍ରତଧାରୀମାନେ ଆସିଛନ୍ତି ଏବଂ ମହିଳାମାନେ ପୂଜା କରିବା ପାଇଁ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ମ୍ୟାଡ଼ାମ୍ କ'ଣ କହିବେ ପୂଜା ପାଇଁ ଆସିଛନ୍ତି, ମନ ଭିତରେ ଆମେ କୋହ ଦେଖିପାରୁଛୁ, କାହିଁକି ଏ କୋହ? ଦେଖନ୍ତୁ, ଏ ଯେଉଁ କରୋନା ଯୋଗୁଁ ପ୍ରାୟ ଦୀର୍ଘ ପାଷ୍ଟ 3 ବର୍ଷ ହେଲା ଆମେ ମାଆଙ୍କୁ ଦେଖିପାରୁନଥିଲୁ, ବହୁ ବର୍ଷ ହେଲା କିନ୍ତୁ ମହାଷ୍ଟମୀ କରିଆସିଥିଲୁ। ଆଜି ମୋର ମର୍ଣ୍ଣିଂରୁ ମୋର ନିଜର ଅନୁଭୂତି ମାଆଙ୍କ ସାମ୍ନାରେ କହୁଛି, ଇୟର୍ଲି ଇନ୍ ଦ ମର୍ଣ୍ଣିଂ ଉଠୁ ବେଡ୍ରୁ ଚା କପ୍ ଢାଳିଗଲା ମୋ ହାତରେ, ମୁଁ ମହାଷ୍ଟମୀ କରେ, ଶାଢ଼ୀ ଛୁଆଁ ମାଆଙ୍କୁ ପିନ୍ଧେ, କିନ୍ତୁ ମୁଁ ଯେଉଁଠି ଅଛି ମୋ ଝିଅ କରେ, ତାଙ୍କର ଇନକେସ୍ 1 ଇୟର୍ ହେବନି, ସୋ ଦେଟ୍ ଆଇ ପୋଷ୍ଟପଣ୍ଡ। କିନ୍ତୁ ଦେଖନ୍ତୁ, ମୋ ବଡ଼ ଝିଅ ଆସି ଡାକିଲା, ମା ତୁ ତ ଛୋଟବେଳେ ଏମିତି ହେଲା ବେଳେ ତ ମହାଷ୍ଟମୀ କରୁ, କାହିଁକି ବର୍ଷ କଲୁନି? ମୁଁ ତା ଆଗରେ ସେଇଟା ଲିକ୍ ଆଉଟ୍ କରିବିନି, କାରଣ ସାନ ଝିଅର ମନ କଷ୍ଟ ହେବ। କିନ୍ତୁ ସାଙ୍ଗେ ସାଙ୍ଗେ ମୋତେ ମା ଭିତରୁ କହିଲେ, ଶାଢ଼ୀ ପିନ୍ଧ, ଦୀପ ଦେଇ ଆସେ, ଦେନ୍ ଚା ପିଇବ। ଏହା ହେଉଛି ମାଙ୍କର ପ୍ରାକ୍ଟିକାଲ ଦର୍ଶନ, ଆଉ ତାହା ହିଁ ଧରାଧାମରେ ପ୍ରତିବର୍ଷ ଆସନ୍ତି। ବିଶେଷ କିଛି କହିପାରୁନି, ଆଜି ସୁନ୍ଦର ମାଆଙ୍କର ଦର୍ଶନ କଲି, ଏହା ବି ମୋ ଝିଅ ଦୟାରୁ ଆଉ ଆପଣମାନଙ୍କର ସହାନୁଭୂତିରୁ ମୋ ମାଆଙ୍କୁ ଦର୍ଶନ କରୁଛି। ମା ବହୁତ ଲୋଭନୀୟ ହୋଇଛନ୍ତି, ଆକର୍ଷଣୀୟ ହୋଇଛନ୍ତି, ସାରା ଭାରତରୁ କରୋନା ଯାଉ ମୁଁ ଏତିକି ମାଆଙ୍କୁ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଦେଖିପାରୁଥିବେ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ମନ ଭିତରେ ବି ସେଇ ଗୋଟିଏ କଥା, ମହାମାରୀ କରୋନା ଖୁବ୍ ଶୀଘ୍ର ଦୂର ହେଉ, କାରଣ 2 ବର୍ଷ ହେଲା ଯେତେବେଳେ ମହାମାରୀ ରହିଛି, ମହାମାରୀ ପାଇଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଦଶହରା ପୂଜା ହୋଇଥାଏ। ସାରା ଭାରତ ବର୍ଷରେ ଯେତେବେଳେ ବେଶ ଶାରଦୀୟ ଦୁର୍ଗାପୂଜା ଯେତେବେଳେ ବହୁତ ଧୁମ୍ଧାମ୍ରେ ହୋଇଥାଏ, ଚଳିତ 2 ବର୍ଷ ହେଲା କୋଭିଡ଼ କଟକଣା ରହୁଛି ଏବଂ ରାଜ୍ୟ ସରକାର ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ମୂର୍ତ୍ତିକୁ 4 ଫୁଟ୍ କରାଯିବ ଏବଂ ପାର୍ଶ୍ୱ ଦେବାଦେବୀ ରହିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେଉଁ ମଣ୍ଡପ ରହିଛି ସେଠି ପାଖାପାଖି 16 ପାର୍ଶ୍ୱ ଦେବାଦେବୀ ପୂଜା ପାଉଥିଲେ, କିନ୍ତୁ ତାହା ବର୍ତ୍ତମାନ ଫିକା ପାଇ ପଡ଼ିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଚିତ୍ର, ଲୋକଙ୍କ ପାଇଁ ଯେଉଁ ଭୋଗର ବ୍ୟବସ୍ଥା ରହିଥିଲା, ପୂର୍ବରୁ ଲୋକେ ଭୋଗ ଆସି ଏଠି ମାଆଙ୍କର ଭୋଗ ଯେତେବେଳେ ଖାଉଥିଲେ ଏହି ରାସ୍ତା ଉପରେ ବସିକି ମାଆଙ୍କର ଭୋଗ ଖାଉଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁ ଭୋଗ ସେମାନେ ଘରକୁ ନେଇକି ଯିବା ପାଇଁ କୁହାଯାଇଛି ଏବଂ ଭୋଗ ଆଗରୁ ବାଢ଼ିକି ଦିଆଯାଉଥିଲା, ଏବେ ଲୋକେ ନିଜ ହାତରେ ନେଉଛନ୍ତି ଏବଂ ଶୁଖିଲା ଭୋଗ ଦିଆଯାଉଛି। ଆମେ ଯେଉଁ ରହିଛନ୍ତି ସଭାପତି ରହିଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ଯେଉଁ ରହିଛି ତାଙ୍କୁ ସେଇ ମଣ୍ଡପର ସଭାପତିଙ୍କର ଆଲୋଚନା କରିବା। ସାର୍, ଚଳିତ ବର୍ଷ କୋଭିଡ଼ କଟକଣା, କୋଭିଡ଼ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଭିତରେ ପୂଜା ହେଉଛି, କେମିତି ହେଉଛି, ଭକ୍ତଙ୍କ ଭିତରେ ସାମାଜିକ ଦୂରତାକୁ କେମିତି ବଜା ଯାଉଛି? ଆମର 7 ଜଣ ବ୍ରାହ୍ମଣ, 4 ଜଣ କର୍ତ୍ତାକର୍ତ୍ତୀ, 2 ଜଣ, 4 ଦୁଇ 6 ଜଣ, ଆଉ ଆମର ଅଛନ୍ତି ଜଣେ ହେଲ୍ପିଂ କରୁଛନ୍ତି ଏସବୁ। କିନ୍ତୁ ଆମର ମାସ୍କ ପିନ୍ଧିକି ଆମେ ସବୁ ପୂଜା କରୁଛୁ, ଆପଣ ତ ଦେଖୁଛନ୍ତି ଡୋର ସ୍କ୍ରିନ୍ ପଡ଼ିଛି, ଆମର ପୁରା ବନ୍ଦ ଅଛି, ତା ଭିତରେ କାହାରିକୁ ଛାଡ଼ କରାଯାଉନି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଡବଲ ଡୋଜ୍ ନେଇଥିବା ଲୋକଙ୍କୁ ଏଠି ଏଲାଉ କରାଯାଇଛି, ସେ ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି। ଆଉ ତାପରେ ଆମର ବଡ଼ କଥା ହେଉଛୁ, ଆମେ ପୁରା ନିରାଡ଼ମ୍ବର ଭାବରେ କରୁଛୁ, ଆମର ଲଡ଼ୁ ହାଣ୍ଡି ଏଠି ଅର୍ପଣ କରାଯାଏ ପ୍ରତି ବର୍ଷ ଦୁର୍ଗାପୂଜାରେ, ଆମେ ଭସାଣି କରୁ ଏବଂ ପ୍ରତି ପୂଜା ମଣ୍ଡଳର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ କର୍ମକର୍ତ୍ତାଙ୍କୁ ଲଡ଼ୁ ହାଣ୍ଡି ଅର୍ପଣ କରେ। ଲଡ଼ୁ ହାଣ୍ଡିର ବିଶେଷତ୍ୱ କ'ଣ ରହିଥାଏ? ଲଡ଼ୁ ହାଣ୍ଡିରେ ଝିଅର ବାହାଘର ହେଲେ ଯେମିତି ବାପ ଘରୁ ଝିଅ ଘରକୁ ଯାଏ ଲଡ଼ୁ ହାଣ୍ଡି ଭାର, ଝିଅ ଯିବ ଶାଶୁ ଘର, କୋଉଠୁ ଆଣିବ ଭାର? ଡିଷ୍ଟ୍ରିକ୍ ସେଣ୍ଟର ଦୁର୍ଗାପୂଜା କମିଟି ମା ଦୁର୍ଗାଙ୍କୁ ଦେଉଛି ଭାର, ଅର୍ଥାତ୍ ଯେତେବେଳେ ଇଏ ପାର୍ବଣରେ ଯେତେବେଳେ ଏକାଦଶୀ ଦିନ ଭସାଣି ଯାଉଛି ସେତେବେଳେ ଆମେ ଲଡ଼ୁ ହାଣ୍ଡି ଭାର ଦେଇକି ବିଦା କରୁଛୁ, ଅର୍ଥାତ୍ ପ୍ରତି ପୂଜା ମଣ୍ଡପର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଆମେ ଲଡ଼ୁ ଭାର ଦେଇ ଲଡ଼ୁ ହାଣ୍ଡି ଦେଇ ଉତ୍ତର ହବ ନା କିଛି ହବନି, ଭସାଣି ବି ହବନି। ବିଏମ୍ସି ଯେଉଁଠି କୃତ୍ରିମ ଫଣ୍ଡ ତିଆରି କରିଛନ୍ତି ସେଇଠି ଆମର ଗାଇଡ଼ଲାଇନ୍ ଅନୁସାରେ ସେଇଠିକି ଯିବ, 10 ଜଣ ଭିତରେ କରିଛନ୍ତି, ଆମେ 3 ଜଣ ଭିତରେ ଯିବୁ, ଆମର ଟ୍ରକରେ ନେଇ ମାଆଙ୍କୁ ମେଲାଣି ଦେବୁ। ଏଠି ମଧ୍ୟ ଆମର କରାଯାଇଛି ଯେ ଦିନବେଳା ଭସାଣି ହେବ,
ନିରାଡ଼ମ୍ବର ଭାବେ ହେଉଛୁ। କଲଚର ଆମର କେବଳ ଭଜନ ପ୍ରତି ବର୍ଷ ହୁଏ, ଗତ ବର୍ଷ ଏ ବର୍ଷ ଭଜନ ବି ହେବ ନାହିଁ। ନୋ ଲାଇଟ୍ ନୋ ସାଉଣ୍ଡ ଏ ବି ମଧ୍ୟ କରାଯାଉଛି, ତେଣୁ ଆମେ ସେଇ ଜିନିଷଟା କରୁଛୁ। ଆଉ ଆମେ ହେଲ୍ଥ କ୍ୟାମ୍ପ ବି ମଧ୍ୟ କରୁଛୁ, ଯେଉଁଠି ମାନେ ଗରିବ ଗୁରୁବା ଲୋକଙ୍କ ପାଇଁ ମଧ୍ୟ ଆମେ ହେଲ୍ଥ କ୍ୟାମ୍ପ ଦୁଇ ତିନିଟି କରିସାରିଲୁଣି ଆ ଭିତରେ। ତେଣୁ ଏଇଠି ଆପଣମାନେ କହୁଥିବାର ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପୁରା ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ। ଏଠି ଆ ଭିତରେ ନିହାତି ଭାବରେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟର ଯାହା କଟକଣା ରହିଛି, ଯାହା ଗାଇଡ୍ଲାଇନ୍ ରହିଛି, ସେହି ହିସାବରେ ପୂଜା କରାଯାଉଛି। ମୁଁ କ୍ୟାମେରା ପର୍ସନ୍ଙ୍କୁ କହିବି ଆହୁରି ଚିତ୍ର ଦେଖାଇବେ, ସିଧାସଳଖ ଚିତ୍ର ମାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ରହିଛି, ମୃଣ୍ମୟୀ ମୂର୍ତ୍ତି ରହିଛି, ତାକୁ ଦେଖାଇବେ। ଏବଂ କାରଣ ଆମେ ମହାମାରୀ ସମୟରେ ସମସ୍ତଙ୍କୁ କହୁଛୁ କି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପୂଜାର ମଜା ଯେଉଁ ରହିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଏବଂ ଗଣମାଧ୍ୟମ ଦ୍ୱାରା ଆପଣମାନେ ନିଅନ୍ତୁ, କାରଣ ମହାମାରୀ ପାଇଁ ସବୁବେଳେ ସତର୍କତା ଜାରି କରାଯାଇଛି। କିନ୍ତୁ ଆମେ ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆମେ ବର୍ତ୍ତମାନ ଅଛୁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଦୁର୍ଗାପୂଜା ମଣ୍ଡପରେ। ଏଠିକାର ଯେଉଁ ରହିଛି ଏଥର ଦୁଇଟି ବିଶେଷତ୍ୱ ରହିଛି ଏ ମଣ୍ଡପର, ଗୋଟିଏ ହେଲା ଯେଉଁ ପାର୍ଶ୍ୱ ଦେବାଦେବୀ 16 ପୂଜା ପାଉଥିଲେ ତାହା ଚଳିତ ବର୍ଷ ନାହିଁ, ଏବଂ ଯେଉଁ ରହିଛି ଲଡ଼ୁ ହାଣ୍ଡି କଥା ଯାହା ସଭାପତି କହୁଥିଲେ, ଲଡ଼ୁ ହାଣ୍ଡି ଦିଆଯାଉଥିଲା ସମସ୍ତଙ୍କୁ, ସେହି ହାଣ୍ଡି ଦିଆଯାଉଥିଲା। କାରଣ ଯେତେବେଳେ ମା ବିଦାୟ ନିଅନ୍ତି, ବାପ ଘରୁ ବିଦାୟ ନେଇକି ଯଦି ଯାଉଛନ୍ତି, ସେହି ପରମ୍ପରାକୁ ଆଧାର କରାଯାଉଥିଲା। କିନ୍ତୁ ଏ ଚଳିତ ବର୍ଷ ସେହି ଲଡ଼ୁ ହାଣ୍ଡିକୁ ବି ବନ୍ଦ କରାଯାଇଛି, କାରଣ ଏଥର ବିଏମ୍ସିର ମଧ୍ୟ ଷ୍ଟ୍ରିକ୍ଟ ଗାଇଡ୍ଲାଇନ୍ ରହିଛି, ଯାହା ବି ପୂଜା କରାହେବ ପୂଜା ପରେ ଭସାଣି ଯେଉଁ ରହିଛି ଦିନବେଳା ହେବ, ଏବଂ ବିଏମ୍ସିର ସ୍ୱତନ୍ତ୍ର ପୋଖରୀ କରାଯାଇଛି, ସେହି ପୋଖରୀରେ ହିଁ ମାଆଙ୍କର ଭସାଣି ହେବ। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତ ଯେଉଁ ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳର। ଏଥର ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ କୋଭିଡ୍ କଟକଣା ଭିତରେ ମାଆଙ୍କର ପୂଜା କରାଯାଇଛି। ଆଜି ମହାମାଆଙ୍କର ମହାଅଷ୍ଟମୀ ପୂଜା 8:15-9:16 ଭିତରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏହି ମଣ୍ଡପରେ ମାଆଙ୍କର ସନ୍ଧି ପୂଜା କରାଯିବ ଏବଂ କଖାରୁ ବଳି ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ରଶ୍ମିଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।